तो हेलो सांग माने केमिति अछंती समस्ते मु तो भलरे अछि आपण माने केमिति अछंती मु हेली आदित्य एमिति को कहछु मु हेली रतिकांत आपण को स्वागत करछु आ गोटे नुआ चैलेंज वीडियो रे आ आज रो चैलेंज टा टिके डिफरेंट होची कोन डिफरेंट तू जम्मा जानि थिबु की रोल करूची सब देखि दे दियो देखा कोन डिफरेंट तोर मन ए आछी एडे लट्टी चोको पाए जोटा की समस्त फेवरेट पूरा पैकेट आज चैलेंज लागिवो तो कोन लागुची एटा केते मिनिट चैलेंज हो प्रथम कथा 7 मिनिट 5 मिनिट हां जम्मा एटा कोन तमे 2 मिनिट खाइ दबनी सब 2 मिनिट खाउ तू भाई 12टा खंडे अछि 5 मिनिट हां 5 नले हारिबु नले काम करिया आज नो टाइम चैलेंज करबा जे आगसरे हिथिबो ना मो काई खाइ परबुनी चल हारी गला आलो लंका पानी आलो जल्दी भाई माने जे आगो खाइबा से जितिबो हां आज नो टाइम चैलेंज पूरा सारिया पड़िबो चलो चैलेंज ता आरंभ करिबा कोन लागुची हारिबु तो ए भीतर केतरा थिबो 12टा तो हां 12टा थिबो मु खाइ छी गुरु हां मु भी खाइ छी समस्त खाइ छी किंतु माने मैक्सिमम 2टा खाइ छी बोधे हो टाइमर टा काढो किंतु नो टाइम चैलेंज हला खाली टाइमर ना को थुआला जार आगो सरियो से मारिबो सला हां तो टाइमर टा दियो ऑन करो मैं स्टार्ट करो हां 2 अबे बेबे को गोटे वीडियो अबे मेरे फिटेर अछि गोको मानो गोलू टाइम लगाओनी सब ठीक है बिल्ला बॉडी सटक ली है चलता है अबे गोलू है मत कर अरे लॉल तो का बेटे ऐसे आछे दोकू मेरा जाम है रे प्रॉब्लम तो दोकू गालुआडा ये हठो चुका बेटे साथे उनका गमनो उनका तू चिट्टे करती होता चिट्टे करती तू कौन आज है
ବହୁତ ବାରଟା ରଖୁଛି ଚାରି ରୋଲ ନାହିଁ ବାବା ମୋର ସବୁ ଏଇଥିରେ ଅଛି ଚାରି ମୁଁ ଯାହା ଖାଇଛି ଗୋଟେ ଏଇଠି ପକେଇ ଦେଲି ଆଉ ହଉନି କି ମିଠା ତୁ କାଇଁ ଦେଖୁଛୁ ବା ଦେଖା ଦେଖି ଆଉ ମିଠା ଆଜି କହ ନା ଜମା ନାହିଁ ମୋର ଆଉ ନାହିଁ ପାଲା ଗୋଟେ ଲାଷ୍ଟ ଆଉ ହଉନି ଦୁଇଟା କଲର ରହିଯାଉଛି ଦୁଇଟା ତିନିଟା କାଇଁ ଓହୋ ସବୁ ଟେଷ୍ଟ ପଳେଇଲା ଲୁଣ କିଲେ ଖଣ୍ଡ କିଏ ଦବ ଖାଇଦେବି ଲୁଣ ଆରେ ମୋ ଦେହ କଣ ହେଇଯାଉଛି ବା ଭାରି ଅବାଗିଆ ଲାଗୁଛି ମୋ ମୁଣ୍ଡ ସବୁଆଡେ ଚକଲେଟ ଚକଲେଟ ଦେଖାଯାଉଛି ଚକଲେଟ ଚକଲେଟ ଆଉ କିଛି ନାହିଁ ତୁ ଖାଇମ ଚିଚିଂ କରୁଛ ବାନ୍ତି କରିବି କେମିତି ଖାଇବି ତମ ସରିଗଲା ନା କଣ ରମା ତୁ ଖାଇଲୁ ନା ଶୋଭେ ମିଠା ବୋଲ ଆବେ ତୋ କଣ ସରିଗଲା ମୋର ଦୁଇଟା ଗୋଟେ ପାଟିରେ ସରିବ Olha! Winner! ମୋର ସରିଛି 8 ମିନିଟ୍ ହେଇଗଲା ଆମର 4 ସେକେଣ୍ଡ ପୂର୍ବ ସରିଛି ଦେଖେଇ ଖାଇବୁ ବନ୍ଦ କରିବୁ तो आज फिलिंग्स टा ଟିକେ ଅଲଗା ପ୍ରକାର ଆସୁଛି ଆଉ ସେ ଫିଲିଂସ୍ ଟା କହି ପାରିବିନି କଣ ତତେ କେମିତି ତୁ କହନି ଥାଉ କହନି ପଳେଆ ହଁ ପଳେଆ ଯେ ଟିକେ ଗୋଟେ ଆକ୍ଟିଭିଟି କରିକି ଯିବା ଆଉ ମାନେ ପଳେଆ ତ ସମସ୍ତେ ଯିବେ କିଏ ପୃଥିବୀରେ ରହିଯିବେନି ଜୀବନ ସାରା ଜୀବନ ସାରା ରହିବେ ମାନେ ଜୀବନ ସାରା ପଳେଇବେ କିନ୍ତୁ ଆମେ ଏବେ ଯିବା ପୂର୍ବରୁ କିଛି ଗୋଟେ ଆକ୍ଟିଭିଟି କରିବା ତ କଣ ଆକ୍ଟିଭିଟି ହବ କଣ ଲାଗୁଛି ତତେ ନା ମୁଁ କିଛି କହିବିନି କହିବୁନି ମୁଁ କହିଦଉଛି ସିଏ ବହୁତ ମିଠା ଖାଇଲା ଏତେ ମିଠା ଖାଇଲା କହିଲା ଆଉ ମିଠା ମୁଁ ବର୍ଷେ ଯାଏଁ ଖାଇବିନି ତ ମୁଁ ସେଥିପାଇଁ ତା ପାଇଁ ଖାରିଆ ଜିନିଷଟା ନେଇକି ଆସିଛି ସେ ଟିକେ ଖାଇବ ତା ପାଟି ମାନେ ବାଲାନ୍ସ କରିଦବ ତା ଟେଷ୍ଟଟାକୁ ହେଲା ରେଡି ତ ଚାଲ ଖାଅ ଏଇଟା କଣ ଦେଖୁଛ ନା ନାଇଁ ମୋ ପାଇଁ ଆଳୁ ନେଇକି ଆସିଛୁ ଆଉ ବାଇଗଣ ଆଣିଥାନ୍ତି କଞ୍ଚା ଭାଇ ଗଲୁ ହବ ରେ ଏଗୁଡା ହବ ଦେଖିଆ ହଉଛି ନା ନାଇଁ ତୁ ଖାଇକି ଦେଖେଇଲୁ ତୁ ଖାଇକି ଦେଖା ହଉଛି ନା ନାଇଁ ଆକୁ ଯଦି କାଟି ଛାଣିବ କେତେ ବଢିଆ ଲାଗିବ ଛାଣିବ ନଷ୍ଟ ହେଇଯିବନି ବେକାର ଛାଣିବ କୋଉଥିରେ ଛାଣିବ
ତେଲରେ ଛାଣିବୁ ଆଉ ତାପରେ ମତେ ଦେଇଥାନ୍ତୁ ଯଦି କେତେ ବଢିଆ ଗୋଟେ କାମ ହେଇଥାନ୍ତା କର ଜିନିଷଟା। ତୁ କାମୁଡି ଖାଇଦେ ମୁଁ ତେଲ ଦେଉଛି ତୁ ପିଇ ଦବୁ ତାପରେ ନିଆଁ ଟିକେ ପାଟିରେ ପକେଇ ଦବୁ ହେଇଯିବ ଆଉ ଗ୍ୟାସ ଉପରେ ବସି ହଁ ବସ ପଡିବ ଡାଇରେକ୍ଟ ହେଇଯିବ ଆଳୁ ଚିପ୍ସ ଆଉ ପଛ ପୁରା ଏକାଥରେ ଛାଡ। ହଁ ଖାଅ ଗନ୍ଧଉଛି ବେ ଗନ୍ଧଉଛି ତୁ ଖାଇଦେ ଗନ୍ଧେଇବନି ଆଳୁ ଭଳିଆ ଗନ୍ଧଉନି ଏଇଟା ଯୋଉ ଜିନିଷ ପାଖରେ ଥୁଆ ହେଇଥିଲା ସେଇଟା ଗନ୍ଧଉଛି। କଣ କାହା ପାଖରେ ଥୁଆଇଥିଲୁ ଆଳୁ ଆଉ ଆଳୁଟା 50ଟା ଜିନିଷ ପଚାଶ ଆଳୁଟା କେମିତି ଗନ୍ଧେଇବ ତାହେଲେ ବାସ୍ନା ହବ ଛି ଛି ଶୁଙ୍ଗିଲା ହବନି ଶୁଙ୍ଗିଲା ହବନି ଡ୍ରେନରେ ପଡିଥିଲା ତ ମୁଁ ତାକୁ ଛାଣିକି ଆଣିଛି। କଣ ଭାବୁଛୁ କଣ ଖାଅ ଭାବୁଛି ସବୁ ଯାକ ପନିଶମେଣ୍ଟ ଯଦି ମୁଁ ନେବି ତୁ କଣ ନବୁ? ମୁଁ ନେବି ଆରାମ ଆରାମ ଆଉ ଆରାମ। ମୋ ଟାଇପ ଟା କେବେ ଆସିବ? ତୁ ଯୋଉ ଦେଇଥିଲୁ ମତେ ବହୁତ ସାରା ପନିଶମେଣ୍ଟ ଦେଇ ସାରିଲୁଣି ଦିଟା ଖଣ୍ଡେ ତିନିଟା ଖଣ୍ଡେ ଦେଇଛୁ। ହଁ ଦି ତିନିଟା ସେ ଯୋଉ ଦଉଛି ଡେଞ୍ଜରିୟସ୍ ପନିଶମେଣ୍ଟ ଯାଇ ଦେଖିବ ସବୁ ସେମିତି ସବୁ କେମିତି ପନିଶମେଣ୍ଟ ଦଉଛି। ହଉ ହଉ ଖାଅ ବେଶୀ ଗପି ଦେଲ ଖାଅ ରେଡି ସାବାଇସ୍ ହଁ ଖା କିଛି ନାହିଁ ଖା ଖା କ୍ୟାମେରା ଆଗରେ ଜମା ଏଗୁଡା ଖାଅ ଖା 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 ସାବାଇସ୍ ଖା ହଁ ଚୋବା ଦେଖା ପାଟି ଦେଖା ସେଇଠି ପାଟି ଦେଖା ଚୋବଉଛି ବୋଲି ଦେଖା ଦେଖା ଚୋବା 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 ହଁ ମୋ ମନଟା ଶାନ୍ତି ହଉଛି ମତେ ଦେଇଥିଲେ ମକା ଚୋବେଇବାକୁ ହଁ ହଁ ହଉ ହଉ ଖା ଖା ଏଇଥିରେ ସେ ମତେ ଦେଲା ମକାର ଯୋଉ ଭିତର ପାଟଟା ନୁହେଁ କି ଯୋଉଟା ଫୋପାଡନ୍ତି ମତେ ଦେଲା ସେଇଟା ଚୋବା ମୋ ମନ ଶାନ୍ତି ହେଲେ ଯାଇ ମୁଁ ଦେଖିବି ମତେ ଦେଖା ହଁ ଆମ ଭିଡିଓଟା କେମିତି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟରେ ସବୁ କୁହନ୍ତୁ ଆଉ ଯଦି ଭିଡିଓଟା ଆମେ ଟିକେ ଆପଣମାନଙ୍କୁ ଏଣ୍ଟରଟେନ୍ କରିଛୁ ତାହେଲେ ଭିଡିଓକୁ ଲାଇକ୍ ସେୟାର ସବସ୍କ୍ରାଇବ ନିଶ୍ଚିନ୍ତ କରିବେ ଆଉ କିଛି କହିବୁ ବେଲ୍ ଆଇକନଟା ଦବେଇବ ଯେ ତୁ ଖା ସେ ଜାଣିଛନ୍ତି ବେଲ୍ ଆଇକନଟା ଦବେଇ ଦେବେ ସମସ୍ତେ ଖା ଖା ହଁ ଖା ହଁ ହଉ ତୁ ଆମର ଖା ତ ଆମେ ରହିଲୁ ଦେଖାବା ନେକ୍ସଟ ଭିଡିଓରେ ଟାଟା।